ହେଉଛି ଅଙ୍ଗନବାଡ଼ି ସହାୟିକା ବାଛବାର ବିବାଦ। ଗୋଟିଏ ପୋଷ୍ଟ ଲାଗି ଦୁଇ ଜଣଙ୍କୁ ନିଯୁକ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା, ଅନ୍ଧାରେ ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଦକେଲ ଗାଁ ପଞ୍ଚାୟତ ଜଲିଆ ଗାଁରେ ଅଙ୍ଗନବାଡ଼ି ସହାୟିକା ଚୟନ ଥି ଅନିୟମିତତା। ଲିଲି ସାହୁଙ୍କୁ ପହିଲା ଅଙ୍ଗନବାଡ଼ି ସହାୟିକା ଲାଗି ବଛାଯାଇଥିଲା, ଡ୍ୟୁଟି ଯିବାର ବି ମୁଲ କରିଦେଇଥିଲେ ଲିଲି। ହେଲେ ଇହାତେ ବାଛବାର ଥି ଭୁଲ ହେଇଛେ ଦେଖେଇକି ସିଡିପିଓ ସବିତା ଦାସ ଲିଲିଙ୍କୁ ପଦବୀରୁ ବାହାର କରିକି କ୍ଷୀରବତୀ ସାହୁଙ୍କୁ ସହାୟିକା ପଦବୀ ଲାଗି ଚୟନ କରିଛନ୍। ଗୋଟେ ପୋଷ୍ଟକେ ଦୁଇ ଜଣଙ୍କୁ ନିଯୁକ୍ତି ହେଇଥିବା ଲାଗି ବଢ଼ୁଛେ ବିବାଦ। 7 ମାସର 20 ତାରିଖରେ ମୋତେ ଜଏନିଂ ଲେଟର ଦେଇଥିଲେ ଆଉ ମୁଁ ଜଏନ୍ କରିଥିନି, ଆଜି ପର୍ଯ୍ୟନ୍ତ ବି ଜଏନ୍ କରିଥିନି। ହେଲେ ସିଡିପିଓ ମ୍ୟାଡ଼ାମ ଅଲଗା କାହାକେ ଜଏନିଂ ଲେଟର ଦେଇକରି ସେନ୍କେ ପଠାଲେ, ମୁଁ ଯାଇକରି ଡ୍ୟୁଟି କରିଛେ, ଛୁଆମାନଙ୍କୁ ରନ୍ଧାବଢ଼ା ଦେଇକରି ଦେଉଛେ। ସେ ଗଲାରୁ ଅଙ୍ଗନବାଡ଼ିକେ କହିଲା ଯେ ମୁଇଁ ବି ଜଏନିଂ ଲେଟର ଆଣିଛେ ବୋଲିକରି ସେ ଯେତେବେଳେ ଦେଖାଲା, ମୁଇଁ ଭାବନି ବା ମୋଟା ତ ହେଇଛେ, ମୋତେ ତ ସିଡିପିଓ ମ୍ୟାଡ଼ାମ ଦେଇଛନ୍, ଆର୍ ଫେର୍ ଅଲଗା ଜଣକେ କେନ୍ତା କରି ଦେଲେ ଆର୍ ଆସେ ଧରିକରି ଆସିଛେ ବୋଲି ମୁଇଁ ପଚାରାନି ସେତାକି। ଯେ ସେ ନେଇ ମୋତେ ଫେର୍ ଦେଲେ ତମଟା ପରେ କାଟି ଦେଇଛନ୍ ବୋଲି କହିଲା। ହେଲେ ମୁଇଁ କାଟି ଦେଇଛନ୍ କି କାଣା କିଛି ବି ଶୁଣି ପାଇତେ, ଆଉ ଅଙ୍ଗନବାଡ଼ି ବି କହିଲା ଏଇ ବି ତ ଆଣିକରି ଦେଖାଲା ମୋତେ, ଆଉ ତମେ ବି ଆଣିକରି ଦେଖ ଯେ ମୁଇଁ କାଣା କର୍ମି ଏଇଟା ବୋଲି ସେ କହିଲା। ଏତିକି ଗାଁ ଲୋକ ସମସ୍ତେ ତାଲା ଦେଇ ଦେଇଛନ୍। ହଁ ସେ ନେଇଥିବେ ନିହେଲେ ଜଣେକେ ଦେଇକରି ମାସେ 1.5 ମାସ ତ ଡ୍ୟୁଟି କରିକରି ଅଲଗା ଜଣେକେ ଦେବାର ମାନେ କାଣା, ସେ ଲାଞ୍ଚ ଖାଇଛନ୍ ତା ସେଥିଲେ କାଟି କରି ଅଲଗା ଜଣେକେ ଦେଇଛନ୍। ଜଣେକେ ଜଏନିଂ ଲେଟର ଦେଇ ସାରିଲାନ, ସେ ଡ୍ୟୁଟି କରୁଛେ ଅଲରେଡ଼ି, ଭଲ ଡ୍ୟୁଟି ବି କରୁଛୁ ଆମେ ଦେଖୁଛୁ। ତାପରେ ଆଉ ଜଣେକେ ସେ ଆସିକରି ଏଇଟା ଜଏନିଂ ଲେଟର ଦେଇଛେ, ତ ସେନ ଆମେ ଦେଖିଲୁ ମ୍ୟାଡ଼ାମକେ ବି ପଚାରିଲୁ କାହିଁ ହେଲା ଯେ ଏନ୍ତା କରୁଛ ଏଇଟା କାଣା ବୋଲେକେ, ନେ +2 ପଢ଼ିଛେ ସେ +3, ଆରେ ଆମେ ତ ଯେତେବେଳେ ତୁମର ଗାଇଡ଼ଲାଇନ୍ରେ ବି ଦେଖୁଛୁ ଯେ +2 ଏକା ମାଗିଛେ, +2ରେ ଯେ ଲିଲି ସାହୁଟା ପେଇଛେ ସେ 13 ମାର୍କ ଅଧିକା ରଖିଛେ। ଦୁଇ ଲୋକ ମାରପିଟ ହେଲେନ, ତ କାଲକେ ଯେତେବେଳେ ତା ଦୁଇ ଲୋକ ଯାଇକରି ସେନ ଝମେଲା ଲାଗବେ ବୋଲେ ଆମର ଗାଁକେ ସେତେବେଳେ ଥାନାବାଲେ ବି ଆସବେ ଯେ କାହିଁ ହେଲା ଯେ ଏନ୍ତା କଲେ ତୁମର ଗାଁ ବାଲେ ଥାଇକରି ଏଇଟା ମାର ଲାଗୁଛ ବୋଲବେ, ତ ଆମେ ସେଥିଲାଗି ଗାଁ ବାଲେ ତାଲା ଦେଇଛୁ। ଘଟଣାକେ ନେଇକି ଗାଁରେ ମାର ଝଗଡ଼ା ହେବାର ସଙ୍ଗେ ଥାନାରେ ଅଭିଯୋଗ ବି ହେଇଛି। ସମସ୍ୟାର ସମାଧାନ ନାଇଁ ହେବା ଲାଗି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ ଲୋକମାନେ, ଯାହା ଲାଗି ପିଲାଙ୍କର ପାଠପଢ଼ା ହେଇନି ପାର୍ବାର। ଗୋଟିଆଡ଼େ ଲିଲି ସାହୁ ସହାୟିକା ପଦବୀରେ ଲାଞ୍ଚ କାରବାରର ଅଭିଯୋଗ ଆଣିଥିବାର ବେଳେ ଆର୍ ଗୋଟିଆଡ଼େ ଭୁଲରେ ମୁଇଁ ଲିଲିଙ୍କୁ ବାଛି ଦେଇଥିଲି ବୋଲି କହିଛନ୍ ସିଡିପିଓ। ଜଣଙ୍କର ନାଇଁ, ପ୍ରଥମ ଯେଉଁଟା ପାଇଲା ସେଇଟା 5 ହାୟର କ୍ୱାଲିଫିକେସନ ପାଇଁ ଆମର 5 ଅଛି, କିନ୍ତୁ ଆଶା ସିଲେକ୍ସନରେ ଅଛି 0.5, ମାନେ 5% ତାଙ୍କର ପରସେଣ୍ଟେଜ୍ର 5% ହେବ। ତ ସେଇଟା ଯେଉଁ କିଛି ଦିନ ଆଗରୁ ଆଶା ସିଲେକ୍ସନରେ ଚାଲିଥିଲା ମୋର, ମୁଁ ସେଇଠି ମାନେ 5% କାଲକୁଲେସନ୍ କରିଦେଇଥିଲି, ଆଉ ଇମିଡ଼ିଏଟ୍ ତାକୁ ଯେତେବେଳେ ମୁଁ ନିଜେ ରିଏଲାଇଜ୍ କଲି ଯେ ସେଇଟା ମୋର ମିଷ୍ଟେକ୍ ବୋଲି, 2 ଦିନ ପରେ ମୁଁ ତାକୁ କ୍ୟାନସଲ୍ କରିକିରି ପୁଣି ତାକୁ ଦିଆହେଇଛି, ଯେଉଁଟାକି ସେ ରିସିଭ୍ କରିନି, ଆଉ ତାକୁ ରେଜିଷ୍ଟ୍ରିରେ ବି ପଠାହେଲା, ତାପରେ ବି ସେ ରିସିଭ୍ କଲା ନାହିଁ। ଯଦି ପହିଲା ଲିଲିଙ୍କୁ ବଛା କଲା କାହିଁ ଯେ ତାଙ୍କୁ ବାହାର କରାଗଲା, ବିବାଦରେ ଫୁଲ୍ଷ୍ଟପ୍ କେବେ, ପିଲାଙ୍କର ପାଠପଢ଼ା ବନ୍ଦ ଲାଗି ଦାୟୀ କିଏ? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।